ହେଲା ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ବର୍ତ୍ତମାନ ଏଠି ବାପିଠୁକୁ ବସିକି ତାଙ୍କ ଖୁସିରୁ ମୁସୁରୁ ଦେଖିବା ତାଙ୍କ ସହିତ କଥା ହେବା କ'ଣ କହୁଛନ୍ତି ଆଉ କ'ଣ ବାପି ବାବୁ ନମସ୍କାର ଜୟ ଜଗନ୍ନାଥ ଆଉ କ'ଣ ପୁରା ଖୋଲିକି ମେଲେଇ ଦେଇଛ ଏକାଥରେ ଗୁଳୁଗୁଳି ହେଉଛି ପ୍ରଭୁ ରଥଯାତ୍ରା ସାରିକିରି ପଳେଇ ଗଲେ ଭିତରକୁ ତାପରେ ତ ପାଗ ଖୋଲି ଯାଇଛି ଅସୁବିଧା କ'ଣ ନା ବା ପ୍ରବଳ ଗୁଳିଗୁଳି ହେଉଛି ଆଉ ଗୁଳିଗୁଳି ହେଉଛି ଆଉ କେମିତି ଅଛନ୍ତି ଅଛୁ କ'ଣ ଆମର ଏଇ ବୋଧେ ଶେଷ ଜାଗା ସାର୍ କରୁଛନ୍ତି ଲାଷ୍ଟ ସିନ୍ ଚାଲିଛି ଆଉ ଫାଇନାଲ ହବ କାଲି ଆଉ ଫାଇନାଲ କାଲି ହବ ପରଦିନ ଫାଇନାଲ କାଲି ହବ ନା ପରଦିନ ହବ କହି ହଉନି ସାର୍ ବୋଧେ କାଲି ପରଦିନ କରିବେ ଜଣାପଡ଼ିବ ଏ ତ ମ୍ୟାଡ଼ାମ୍ ବସିଛନ୍ତି ତାଙ୍କର ବାପି ବାବୁଙ୍କ ମ୍ୟାଡ଼ାମ୍ ଏଠି ପାଖରେ ବସିଛନ୍ତି ତାଙ୍କର ବାଟି ଲାଗିଲ ଟିକେ ତମ ଲଗା ଲଗି ଯୋଡ଼ା ଯୋଡ଼ିକି ବସିଲ ନାଇଁ ନାଇଁ ସେ ତମେ ହଉଥିବ ତ ଆମ ଆଗେ ଜାକି ଜାକି ବସୁନ ଟିକେ ଆମେ ଜାଣୁ ଟିକେ ଗରମରେ ହେଇପାରିବ ହଁ ବସିଲେ ବି ଆହୁରି ଭଲ ଲାଗିବ ଟିକେ ଆମେ ଟିକେ ଦେଖେଇ ଜାଣି ଜାଣୁ ନା ନା ତାଙ୍କର ଏତେ ବଳ ଭାଇ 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 ଆକ୍ଚୁଆଲି ତମର ବଳ ଅଛି ତମେ ପେଲି ଫୋପାଡ଼ି ଦବ ସରୁଆ ନଈର ସୁଅ କେତେ ଟାଣ ଜାଣି ନାହ ଭାଇ ତମେ ବାବା ବର୍ଦ୍ଧନ ପର୍ବତକୁ ମୁଁ ଟାଣି ଦେଇବି ପୁରା ଫଟେଇ ଦବ ଆଉ ଆପଣ ଜାଣିନା ବାଇ ଦେଖିବାକୁ ନା ଦୁର୍ବଳ ବାଇ କିନ୍ତୁ କାମରେ ପୁରା ସବଳ ଯାହା ଜଣା ପଡୁଛି ଆଉ ଯାହା ତ ମ୍ୟାଡ଼ାମ କହୁଛନ୍ତି ମାନେ ପେଲି ଫୋପାଡ଼ି ଦେବେ ମାନେ ଚିନ୍ତା କରିପାରୁଥିବ ଯେ ମ୍ୟାଡ଼ାମ ଆପଣ ପେଲି ଫୋପାଡ଼ନ୍ତି ପେଣ୍ଡାଲ ଉପରେ ପେଲାପେଲି କରିଦଉଛନ୍ତି ଜାଣିପାରୁନା ପେଣ୍ଡାଲ ଫୋପାଡ଼ି ଦଉନ ଆଉ ଦେଖୁନ କାଲି ଗୋଟେ ସିଲେ ଟିକେ ଭୁଲ ବୋଲି ବୋଲି କେମିତି ମତେ ପେଲି ଫୋପାଡ଼ି ଦେଲେ ହଁ ନିହାତି ହଁ ମୁଁ ଦେଖିଛି ହଁ ଭୁଲ କଣ ଯୋଉ ଲେବୁଲଟା ଯୋଉ ଶୈଳୀରେ ଯିବା କଥା ଇଷ୍ଟାଟା କରିଦେଇକିରି ସେଇଠି ଇଷ୍ଟା ଚଲଉଛି ହଁ ମୁଁ ଦେଖିଛି ମୋବାଇଲ ଧରିକିରି ଆଡେ ସିନ୍ ଫେଲ୍ ହେଇଗଲା ବାଡେଇଲେ ନା ପେଲି ଦେଲେ ମତେ ପେଲି ତ ପଡିଗଲ କିଛି ହେଇନି ତ ତମେ କଣ ଦେଖିପାରିନ ମୁଁ ପଡିଗଲି ବୋଲି ମୁଁ ଦେଖିଛି ତମେ ପଡିଲ ଯେ ସତରେ ଆଉ ଖାଲି ପେଲି ଦେଇଛନ୍ତି ତ ଖାଲି ପେଲି ଦେଇଛନ୍ତି ଆଉ ତୁମେ କଣ ଭାବୁଥିଲ ନା ଯେ ମୁଁ ଯୋଉ ପେଲି ଦେଲେ ତମେ ପଡିଗଲ ତ ପଡିଗଲି ବା ପେଲି ଦେଲେ କଣ ପଡିଗଲ ଆଚ୍ଛା ବର୍ତ୍ତମାନ ବାପା ତମେ ପେଲି ଦେଲ ନା ଖାଲି ପେଲି ଦେଲା ପରେ ଆମର ଇଏ ସିନ୍ଟା ଟିକେ ମାନେ ଡିଷ୍ଟର୍ବ ହେଇଗଲା ତ ଡିଷ୍ଟର୍ବ କିଏ କଲା ଡିଷ୍ଟର୍ବ ସାର୍ ଦେଇଛନ୍ତି ସିଏ ମାନେ ମୋବାଇଲଟା ଧରିକିରି ବୁଲିବ ଓହୋ ବୁଝିଲେ କି ଗୀତରେ ଆଚ୍ଛା ଆଉ ମୋର ଯୋଉ ଭିତରେ 3 ନମ୍ବର ଜୋନ୍ ଯିବା କଥା ଇଏ ସେଠି ଠିଆ ହେଇଯାଇଛି ଇଷ୍ଟା କରୁଛି ଆଉ ସେ ତ ମ୍ୟାଡ଼ାମ ସେଇଦିନ ପେଲି ଦେଲ ନା ଆଉ ଭଲ କରୁଛ ଆଉ ବାପି ଦେଖ ଇଏ ବାପି ବାବୁ ଟୁକୁ ମ୍ୟାଡ଼ାମ ପେଲି ଦେଇଛନ୍ତି ହିନ୍ଦୀ କହିଲାନି ହଁ ବର୍ତ୍ତମାନ ହିନ୍ଦୀ କଣ ହିନ୍ଦୀ ମୋର ନାଟକରେ ଗୋଟେ ବଙ୍ଗଳା ପଡିଛି ଆଉ ହିନ୍ଦୀ କଣ ସାର୍ ଶୁଣିବି ହିନ୍ଦୀ ହଉ ଦେଖ